ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ସରକାରଙ୍କର କେତେକ ଜନହିତକର ଯୋଜନା ବିଷୟରେ। ତେବେ ଭିଡ଼ିଓକୁ ଆଗକୁ ନେବା। ନମ୍ବର 1, ଜାନୁଆରୀ 2000 ମସିହାରେ ବିଜୁ କୃଷକ କଲ୍ୟାଣ ଯୋଜନା ହୋଇଥିଲା। ଏହାର ଉଦ୍ଦେଶ୍ୟ ପାଣି ପଞ୍ଚାୟତ ମାଧ୍ୟମରେ ଚାଷ ଜମିକୁ ଜଳ ଯୋଗାଣ। ନମ୍ବର 2, ମାର୍ଚ୍ଚ 2001, ମିଶନ ଶକ୍ତି ଯୋଜନା। ଏହାର ଉଦ୍ଦେଶ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ରାଜ୍ୟର ମହିଳାଙ୍କ ସଶକ୍ତିକରଣ। ନମ୍ବର 3, ଜୁନ୍ 2006 ମସିହା, ଗୋପବନ୍ଧୁ ଗ୍ରାମୀଣ ଯୋଜନା। ଉଦ୍ଦେଶ୍ୟ ରାଜ୍ୟର ପଛୁଆ ଜିଲ୍ଲା ଭାବେ ମାନ୍ୟତା ପାଇଥିବା ଜିଲ୍ଲାରେ ରାସ୍ତା, ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ। ନମ୍ବର 4, ଏପ୍ରିଲ 2007 ମସିହା, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ଏହାର ଉଦ୍ଦେଶ୍ୟ ରାଜୀବ ଗାନ୍ଧୀ ଗ୍ରାମ୍ୟ ବିଦ୍ୟୁତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ଗ୍ରାମବାସୀଙ୍କୁ ବିଦ୍ୟୁତ ଯୋଗାଣ। ନମ୍ବର 5, ଫେବୃଆରୀ 2008 ମସିହା, ମୋ କୁଡ଼ିଆ ଯୋଜନା। ଏହାର ଉଦ୍ଦେଶ୍ୟ ଇନ୍ଦିରା ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ଗରିବ ବ୍ୟକ୍ତିଙ୍କୁ ଘର ଯୋଗାଣ। ନମ୍ବର 6, ଜୁଲାଇ 2011 ମସିହା, ମୋ ମଶାରୀ ଯୋଜନା। ଏହାର ଉଦ୍ଦେଶ୍ୟ ମ୍ୟାଲେରିଆ ଜ୍ୱର ନିରାକରଣ ନିମିତ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 7, ମେ 2011 ମସିହା, ବିଜୁ ସେତୁ ଯୋଜନା। ଏହାର ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ନିମିତ୍ତ ନୂତନ ପୋଲ ନିର୍ମାଣ। ନମ୍ବର 8, ଜୁଲାଇ 2011 ମସିହା, ବିଜୁ ଯୁବ ସଶକ୍ତିକରଣ ଯୋଜନା। ଏହାର ଉଦ୍ଦେଶ୍ୟ 18ରୁ 25 ବର୍ଷ ବୟସ ମଧ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଯୋଗାଣ। ନମ୍ବର 9, ଅକ୍ଟୋବର 2011 ମସିହା, ବିଜୁ କେବିକେ ଯୋଜନା। ଏହାର ଉଦ୍ଦେଶ୍ୟ କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଅର୍ଥ ବ୍ୟବସ୍ଥା। ନମ୍ବର 10, ସେପ୍ଟେମ୍ବର 2011 ମସିହା, ମଧୁବାବୁ ପେନସନ୍ ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବୃଦ୍ଧ, ବିଧବା, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ ପେନସନ୍ ବ୍ୟବସ୍ଥା। ନମ୍ବର 11, ଅକ୍ଟୋବର 2011 ମସିହା, ମମତା ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି 19 ବର୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ ସେବା ଓ ଯତ୍ନ ନିମିତ୍ତ 4 କିସ୍ତି ଭିତରେ ମହିଳାଙ୍କ ବ୍ୟାଙ୍କ ଖାତାରେ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ। ନମ୍ବର 12, ଏପ୍ରିଲ 2013 ମସିହା, ବର୍ଷା ଜଳ ଓ ଭୂତଳ ଜଳ ଦ୍ୱାରା କୃଷକମାନଙ୍କର ଜମିକୁ ଜଳସେଚନର ସୁବିଧା। ନମ୍ବର 13, ଏପ୍ରିଲ 2013 ମସିହା, ହରିଶ୍ଚନ୍ଦ୍ର ସହାୟତା ଯୋଜନା। ଏଥିରେ ଅସହାୟ ବ୍ୟକ୍ତିଙ୍କର ଶବ ସତ୍କାର ପାଇଁ ସହାୟତା ଯୋଗାଇ ଦିଆଯାଇଥାଏ। ନମ୍ବର 14, ନଭେମ୍ବର 2013, ବିଜୁ କୃଷକ କଲ୍ୟାଣ ଯୋଜନା। ଏହାର ଉଦ୍ଦେଶ୍ୟ ରାଜ୍ୟର କୃଷକମାନଙ୍କୁ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ସହାୟତା ପ୍ରଦାନ। ନମ୍ବର 14, ନଭେମ୍ବର 2013 ମସିହା, ବିଜୁ କୃଷକ କଲ୍ୟାଣ ଯୋଜନା। ଏହାର ଉଦ୍ଦେଶ୍ୟ ରାଜ୍ୟର କୃଷକମାନଙ୍କୁ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ସହାୟତା ପ୍ରଦାନ କରାଯାଇଥାଏ। ନମ୍ବର 15, ଡିସେମ୍ବର 2013 ମସିହା, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା। ଏହାର ଉଦ୍ଦେଶ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଗୁଡ଼ିକୁ କିଲୋ ପ୍ରତି 1 ଟଙ୍କା ଦରରେ ମାସିକ 35 କିଲୋ ଚାଉଳ ଯୋଗାଣ ବ୍ୟବସ୍ଥା। ନମ୍ବର 16, ଜାନୁଆରୀ 2014 ମସିହା, ଆମ ଜଙ୍ଗଲ ଯୋଜନା। ଏଥିରେ ଜଙ୍ଗଲ ସୁରକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ 8 ବର୍ଷ ପର୍ଯ୍ୟନ୍ତ ଯୋଜନା। ନମ୍ବର 17, ସେପ୍ଟେମ୍ବର 2014, ବିଜୁ ପକ୍କା ଘର ଯୋଜନା। ଏହାର ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ସମସ୍ତ ଚାଳ ଛପର ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ସହାୟତା ପ୍ରଦାନ। ନମ୍ବର 18, ଫେବୃଆରୀ 2015 ମସିହା, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା। ଏହାର ଉଦ୍ଦେଶ୍ୟ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ପକ୍କା ଘର ତିଆରି ପାଇଁ 1 ଲକ୍ଷ ଟଙ୍କା ସହାୟତା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ 500 ଟଙ୍କା ପେନ୍ସନ୍ର ବ୍ୟବସ୍ଥା। ନମ୍ବର 19, ଏପ୍ରିଲ 2015 ମସିହା, ଆହାର ଯୋଜନା। ସହରାଞ୍ଚଳର ଗରିବମାନଙ୍କୁ 5 ଟଙ୍କାରେ ଭୋଜନ ଯୋଗାଇ ଦେବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଆହାର କେନ୍ଦ୍ର ସ୍ଥାପନ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭାତ ଓ ଡାଲମାର ବ୍ୟବସ୍ଥା ଏହି ଯୋଜନାରେ ଅନ୍ତର୍ଭୁକ୍ତ। ନମ୍ବର 20, ଏପ୍ରିଲ 2015 ମସିହା, ବିଜୁ ଆତ୍ମନିଯୁକ୍ତି ଯୋଜନା। ଏହାର ଉଦ୍ଦେଶ୍ୟ ରାଜ୍ୟର ବେକାର ଯୁବକ ଓ ଯୁବତୀମାନଙ୍କର ଆତ୍ମନିଯୁକ୍ତି ପାଇଁ ରିହାତି ଦରରେ ବ୍ୟାଙ୍କ ଗୁଡ଼ିକରେ ଋଣ ଯୋଗାଣ ବ୍ୟବସ୍ଥା। ନମ୍ବର 21, ମେ 2015, ନିରାମୟ ଯୋଜନା। ଏହାର ଉଦ୍ଦେଶ୍ୟ ରାଜ୍ୟର ତିନିଟି ମେଡ଼ିକାଲ କଲେଜ ଓ ହସ୍ପିଟାଲ ସମେତ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦରିଦ୍ର ଶ୍ରେଣୀର ରୋଗୀଙ୍କୁ ମାଗଣାରେ ଔଷଧ ପ୍ରଦାନର ବ୍ୟବସ୍ଥା। ନମ୍ବର 22, ସେପ୍ଟେମ୍ବର 2015, କିଶୋରୀ ଶକ୍ତି ଯୋଜନା। ଏହାର ଉଦ୍ଦେଶ୍ୟ ରାଜ୍ୟର ବେସାହାରା ବାଳିକାମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଓ ଶିକ୍ଷାଦାନର ବ୍ୟବସ୍ଥା। ନମ୍ବର 23, ଅକ୍ଟୋବର 2015 ମସିହା, ଆବାସ ଯୋଜନା। ଏହାର ଉଦ୍ଦେଶ୍ୟ ରାଜ୍ୟର ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ପକ୍କା ଘର ନିର୍ମାଣ ଓ ଯୋଗାଣର ବ୍ୟବସ୍ଥା। ନମ୍ବର 24, ଡିସେମ୍ବର 2015 ମସିହା, ଖାଦ୍ୟ ନିରାପତ୍ତା ଯୋଜନା। ଏହାର ଉଦ୍ଦେଶ୍ୟ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜନସାଧାରଣଙ୍କୁ ଓ ଭିନ୍ନକ୍ଷମମାନଙ୍କୁ ମୁଣ୍ଡ ପିଛା 1 ଟଙ୍କାରେ 5 କିଲୋ ଚାଉଳ ବା ଗହମର ଯୋଗାଣ। ନମ୍ବର 25, ଫେବୃଆରୀ 2016 ମସିହା, ଏପିଏଏ ଯୋଜନା। ଏହାର ଉଦ୍ଦେଶ୍ୟ ରାଜ୍ୟରେ ଶିଳ୍ପର ପ୍ରସାର ତଥା ବ୍ୟବସାୟକୁ ସହଜ କରିବା ପାଇଁ ରାଜ୍ୟ ଶିଳ୍ପ ଉନ୍ନୟନ ପକ୍ଷରୁ Automated Post Allotment and Application ଯୋଜନାର ଆରମ୍ଭ କରାଯାଇଥିଲା। ନମ୍ବର 26, ମାର୍ଚ୍ଚ 2016 ମସିହା, ଆଦର୍ଶ ସ୍କୁଲ ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 100ଟି ଇଂରାଜୀ ମାଧ୍ୟମ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନର ବ୍ୟବସ୍ଥା। ନମ୍ବର 27, ଏପ୍ରିଲ 2016 ମସିହା, ଉଜାଲା ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ବିଦ୍ୟୁତ ଗ୍ରାହକଙ୍କୁ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯାଇଛି। ନମ୍ବର 28, ଏପ୍ରିଲ 2016 ମସିହା, ସବୁଜ ପଥ ଯୋଜନା। ଏହି ଯୋଜନା ମାଧ୍ୟମରେ ବେସାହାରା ପିଲାମାନଙ୍କୁ ମାଗଣାରେ ଖାଦ୍ୟ ଓ ଶିକ୍ଷା ପ୍ରଦାନର ବ୍ୟବସ୍ଥା। ନମ୍ବର 29, ଜୁନ୍ 2016 ମସିହା, କଳିଙ୍ଗ ଶିକ୍ଷା ସାଥୀ ଯୋଜନା। ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ 1% ସୁଧରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଋଣ ଯୋଗାଣର ବ୍ୟବସ୍ଥା। ନମ୍ବର 30, ଜୁଲାଇ 25, 2016 ମସିହା, ବରିଷ୍ଠ ନାଗରିକ ତୀର୍ଥ ଦର୍ଶନ ଯୋଜନା। ନମ୍ବର 31, ଅଗଷ୍ଟ 2016 ମସିହା, ଗଙ୍ଗାଧର ମେହେର ବୁଣାକାର ପେନ୍ସନ୍ ଯୋଜନା। ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରମାନଙ୍କୁ ମାସିକ 500 ଟଙ୍କା ପେନ୍ସନ୍ ଦିଆଯିବାର ବ୍ୟବସ୍ଥା ରହିଛି। ନମ୍ବର 32, ଅଗଷ୍ଟ 25, 2016 ମସିହା, ମହାପ୍ରୟାଣ ସେବା ଯୋଜନା। ଓଡ଼ିଶାର ବିଭିନ୍ନ ଚିକିତ୍ସାଳୟରେ ମୃତ୍ୟୁବରଣ କରୁଥିବା ରୋଗୀମାନଙ୍କ ଶବ ପରିବହନ ପାଇଁ ମହାପ୍ରୟାଣ ସେବା ଯୋଜନାର ଆରମ୍ଭ କରାଯାଇଥିଲା। ନମ୍ବର 33, ସେପ୍ଟେମ୍ବର 3, 2016 ମସିହା, ବିଜୁ କନ୍ୟାରତ୍ନ ଯୋଜନା। ଏଥିରେ ଶିଶୁ କନ୍ୟାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ପୁଷ୍ଟି ନିରାପତ୍ତା ନିମିତ୍ତ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ନମ୍ବର 34, ସେପ୍ଟେମ୍ବର 9, 2016 ମସିହା, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଦେବାର ଯୋଜନାର ଆରମ୍ଭ କରାଯାଇଥିଲା। ନମ୍ବର 35, 23/9/2017 ମସିହା, ରାଜ୍ୟର ଶିଶୁ ଓ ମାତୃ ମୃତ୍ୟୁ ହ୍ରାସ ପାଇଁ ସମ୍ପୂର୍ଣ୍ଣା ଓ ଆଶା କଲ୍ୟାଣ ଯୋଜନାର ଆରମ୍ଭ କରାଯାଇଥିଲା। ନମ୍ବର 36, ବସୁଧା ବକ୍ସି ଜଗବନ୍ଧୁ ନିଶ୍ଚିତ ଜଳ ଯୋଗାଣ ଯୋଜନା। ଏଥିରେ ଗ୍ରାମାଞ୍ଚଳ ଓ ସହରବାସୀଙ୍କୁ ପର୍ଯ୍ୟାପ୍ତ ଭାବେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 37, ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଏହି ଯୋଜନା ଦ୍ୱାରା 2019 ସୁଦ୍ଧା 10 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳ ଯୋଗାଣର ବ୍ୟବସ୍ଥା ରହିଛି। ନମ୍ବର 38, ଅବଢ଼ା ଯୋଜନା। ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସମ୍ପନ୍ନ ନଗରୀରେ ପରିଣତ କରିବା ପାଇଁ ଅର୍ଥର ବ୍ୟବସ୍ଥା କରାଯାଇଛି ଏହି ଯୋଜନା ମାଧ୍ୟମରେ। ନମ୍ବର 39, 23/11/2017 ମସିହା ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ବ୍ୟବସ୍ଥା। ନମ୍ବର 40, 26/2/2018 ମସିହା ଖୁସି ଯୋଜନା। ଏହି ଯୋଜନା ମାଧ୍ୟମରେ ଷଷ୍ଠ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛାତ୍ରୀମାନଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଣ ଆରମ୍ଭ ଏହି ଯୋଜନା ମାଧ୍ୟମରେ କରାଯାଇଛି। ନମ୍ବର 41, 5/3/2018 ମସିହା ଆମ ଗାଁ ଆମ ବିକାଶ ଯୋଜନା। ଏଥିରେ ଗାଁ ଲୋକଙ୍କର ଉନ୍ନତି ପାଇଁ ଆମ ଗାଁ ଆମ ବିକାଶ ଯୋଜନା ଆରମ୍ଭ କରାଯାଇଥିଲା। ନମ୍ବର 42, 7/3/2018 ମସିହା ଅନ୍ଧତ୍ୱ ଦୂରୀକରଣ ପାଇଁ ସୁନେତ୍ର ଯୋଜନା, ବିଦ୍ୟାଳୟରେ ସୁଧାର ପାଇଁ ନିର୍ମଳ ଓ ସଦ୍ୟଜନ୍ମିତ ଶିଶୁ ଓ ମାଆଙ୍କୁ ସ୍ୱାସ୍ଥ୍ୟ ଭିତ୍ତିକ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା କବଚ ଯୋଜନାର ଆରମ୍ଭ କରାଯାଇଥିଲା। ନମ୍ବର 43, 1/6/2018 ମସିହା ଗୋପବନ୍ଧୁଙ୍କ ନାମରେ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଆରମ୍ଭ କରାଯାଇଥିଲା। ନମ୍ବର 44, 6/6/2018 ମସିହା ସାମ୍ବାଦିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନାର ଆରମ୍ଭ କରାଯାଇଥିଲା। ନମ୍ବର 45, ଅଗଷ୍ଟ 15 ତାରିଖ 2018 ମସିହା ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଗଠନ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଥିଲା। ନମ୍ବର 46, 6 ଅକ୍ଟୋବର 2018 ମସିହା ଶ୍ରମିକ ପରିବାରକୁ ସୁରକ୍ଷା ନିମିତ୍ତ ନିର୍ମାଣ କୁସୁମ ଯୋଜନାର ଆରମ୍ଭ କରାଯାଇଥିଲା। ନମ୍ବର 47, ଅମୃତ ଯୋଜନା 2018। ରାଜ୍ୟର ଗ୍ରାମାଞ୍ଚଳର ଜଳ ସମସ୍ୟା ଦୂର କରିବା ପାଇଁ ବସୁଧା ଯୋଜନା ଓ ସହରାଞ୍ଚଳର ଜଳ ସମସ୍ୟା ଦୂରୀକରଣ ପାଇଁ ଅମୃତ ଯୋଜନାର ଆରମ୍ଭ କରାଯାଇଥିଲା। ନମ୍ବର 48, ମାର୍ଚ୍ଚ 2019 ମସିହା ଚାଷୀମାନଙ୍କୁ କାଳିଆ ଯୋଜନା ମାଧ୍ୟମରେ ଆର୍ଥିକ ସାହାଯ୍ୟ ପ୍ରଦାନ। ନମ୍ବର 49, ସେପ୍ଟେମ୍ବର 11, 2020 ମସିହା ପ୍ରମୁଖ ପରିମଳ କର୍ମଚାରୀଙ୍କ ସୁରକ୍ଷା ଏବଂ ସମ୍ମାନ ପାଇଁ ଗରମା ଯୋଜନାର ଆରମ୍ଭ କରାଯାଇଥିଲା। ନମ୍ବର 50, ମାର୍ଚ୍ଚ 5 ତାରିଖ 2020 ମସିହା ଘର ପାଖରେ ବିଭିନ୍ନ ସରକାରୀ ସୁବିଧା ପାଇଁ ମୋ ସେବା କେନ୍ଦ୍ର ଓ ୱାନ୍ ପୋର୍ଟାଲର ଆରମ୍ଭ କରାଯାଇଥିଲା। ତ ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ କରିଦେବେ ଗୋଟେ ଲାଇକ୍, ତା ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, bye and have a lovely day.